ରାଜ୍ୟ ଜନଶକ୍ତି ପାର୍ଟି କାର୍ଯ୍ୟାଳୟଠାରେ ଭାଗବତ ପ୍ରସାଦ ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରାଯାଇଛି। ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି। ବର୍ତ୍ତମାନ ଏଠି ଶ୍ରୀ ଭାଗବତ ପ୍ରସାଦ ମହାନ୍ତି, ଯିଏକି କେନ୍ଦ୍ରାପଡ଼ା ନୁହଁ ସମଗ୍ର ଓଡ଼ିଶାରେ ଥିଲେ ଜଣେ ସାଲିସ ବିହୀନ ରାଜନେତା, ତାଙ୍କର ଅତୁଳନୀୟ ଅବଦାନ ଥିଲା। ସେ ମ୍ୟାନ୍ ଅଫ୍ ପ୍ରାକ୍ଟିକାଲ ଥିଲେ। କେନ୍ଦ୍ରାପଡ଼ାରେ ଅର୍ବାନ୍ ବ୍ୟାଙ୍କ ହେଉ ଏବଂ ସାଇନ୍ସ କଲେଜ ପ୍ରତିଷ୍ଠା ହେଉ, କୋଅପରେଟିଭ୍ ବ୍ୟାଙ୍କ ପ୍ରତିଷ୍ଠା ହେଉ, କେନ୍ଦ୍ରାପଡ଼ା କଲେଜ ପ୍ରତିଷ୍ଠା ହେଉ, ଆଇନ ବିଦ୍ୟାଳୟ ପ୍ରତିଷ୍ଠା ହେଉ, ଦୀନବନ୍ଧୁ ସାହୁ ଆଇନ ବିଦ୍ୟାଳୟ, ତାଙ୍କର ଅତୁଳନୀୟ ଅବଦାନ ଥିଲା। ଶିକ୍ଷା କ୍ଷେତ୍ରରେ, ସମବାୟ କ୍ଷେତ୍ରରେ ସେ ଥିଲେ ଏକ ନିରବ ଛିନ୍ନ ସାଧକ, ଯେଉଁଟାକି କେନ୍ଦ୍ରାପଡ଼ାର ଆଜି ଯେଉଁ ବିକାଶ ହୋଇଛି, ଭାଗବତ ପ୍ରସାଦ ମହାନ୍ତିଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଥିଲେ ସାଲିସ ବିହୀନ ରାଜନେତା। ଯେତେବେଳେ ସେ ଶିକ୍ଷା ମନ୍ତ୍ରୀ ଥିଲେ, ସେତେବେଳେ ଶିକ୍ଷା କ୍ଷେତ୍ରରେ ଅନେକ ବୈପ୍ଳବିକ ଆନ୍ଦୋଳନ ମଧ୍ୟ ଆଣିଥିଲେ। ଚାନ୍ଦଳ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଆଇବା ସାଇନ୍ସ କଲେଜ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା। କେନ୍ଦ୍ରାପଡ଼ାର ଜ୍ଞାନୀଗୁଣୀ ମହଲରେ ସେ ଥିଲେ ବେଶ ଚର୍ଚ୍ଚିତ। ଭାଗବତ ପ୍ରସାଦ ମହାନ୍ତି ଥିଲେ ମ୍ୟାନ୍ ଅଫ୍ ପ୍ରାକ୍ଟିକାଲ, ଯେଉଁଟାକି ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ତରଫରୁ ଦଳ, ରାଜନୈତିକ ଦଳ ଆମର ଜନଶକ୍ତି ପାର୍ଟି ତରଫରୁ ଆମେ ତାଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ ଜନଶକ୍ତି କାର୍ଯ୍ୟାଳୟରେ, ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଆମେ ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୋ ସାଙ୍ଗରେ ଅଛନ୍ତି ଶ୍ରମିକ ସଂଘର ସଭାପତି ରମେଶ ଥାଟୋଇ ଏବଂ ଦଳିତ ସଂଘର ସଭାପତି ଦିଲ୍ଲୀପ ଜେନା, କୈଳାସ ମଲ୍ଲିକ ଇତ୍ୟାଦି।